ନାଇଁ, ବ୍ୟକ୍ତିଗତ ଭାବରେ ମୁଁ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ଆଜି ରାଜ୍ୟ ସଭାପତିଙ୍କର ଏ ସମ୍ପର୍କରେ ଟ୍ୱିଟ୍ ଏବଂ ୟା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ବକ୍ତବ୍ୟକୁ ରିଟ୍ୱିଟ୍, ତେଣୁ ଆଉ ଦ୍ୱନ୍ଦ୍ୱ କୌଣସି କାର୍ଯ୍ୟକର୍ତ୍ତାଙ୍କ ମନରେ ନାହିଁ। ଆମେ ଏକାକି ଲଢ଼ିବୁ ଏବଂ ମୋର ପୂର୍ଣ୍ଣ ଭରସା ଅଛି ଯେ ଏଥର ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆମେ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର ନିଶ୍ଚିତ ଭାବରେ କରିବୁ। ସାର୍, ଯେମିତି ପୂର୍ବରୁ ମଧ୍ୟ କୁହାଯାଇଛି ଲୋକସଭା, ବିଶେଷ ଭାବରେ ବିଜେପି ଲୋକସଭାକୁ ବେଶୀ ଫୋକସ୍ କରୁଛି ଓଡ଼ିଶାରେ, ଲୋକସଭାକୁ ଯଦି ଆମେ ଦେଖିବା ନାଇଁ, ଏଇ ଯେଉଁ ନିଷ୍ପତ୍ତି କଥା ରାଜ୍ୟସଭାପତି କଲେ ଏଥିରୁ ପ୍ରମାଣିତ ହେଉଛି ଯେ କେନ୍ଦ୍ର ବରିଷ୍ଠ ନେତାମାନେ ମଧ୍ୟ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବେ ବୋଲି ନିଶ୍ଚିତ ଅଛନ୍ତି। ସେଥିପାଇଁ ଏକାକି ଲଢ଼ିବା ପାଇଁ ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେ କଥା ତ ମୁଁ ନାହିଁ, ବଟ୍ ଆମ ନେତୃମଣ୍ଡଳୀ ତ କେବେ ହେଲେ ସ୍ୱୀକାର କରିନାହାନ୍ତି ମେଣ୍ଟ ହେବା କଥା, ଚର୍ଚ୍ଚା କେବେ କରିନାହାନ୍ତି। ରାଦର ସେମାନେ ସବୁବେଳେ ଡିନାଇ କରିଛନ୍ତି ଯେ ଆମେ ଏକାକି ଲଢ଼ିବୁ, ତେଣୁ ଏଥିରୁ ଆପଣମାନେ ବୁଝନ୍ତୁ କିଏ ବେଶୀ ଚାହୁଁଥିଲା। ଦେଖନ୍ତୁ, ଗଣତନ୍ତ୍ରରେ ଯେତେବେଳେ ଇଲେକ୍ସନ୍ କଥା ଆସେ, ସମସ୍ତ ଦଳ, କେବଳ ବିଜେଡି ବିଜେପି ନୁହଁ, କଂଗ୍ରେସ ମଧ୍ୟ ତାର ରଣନୀତି କରିବ, କିନ୍ତୁ ଆମେମାନେ ଏକଦମ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କର ଯେଉଁ 25 ବର୍ଷର ଶାସନରେ ଲୋକମାନଙ୍କ ମନରେ ବହୁତ କ୍ରୋଧ ଅଛି ଏବଂ ସେଇ କ୍ରୋଧଟା ସେମାନେ ଏଥରକ ଇଲେକ୍ସନରେ ହିଁ ପ୍ରୁଭ୍ କରିବେ କେତେ ରାଗ ଅଛି ଏ ସରକାରଙ୍କ ଉପରେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଆପଣଙ୍କୁ କହିଲି ଯେ ସମଗ୍ର ଓଡ଼ିଶାରେ, ବ୍ରହ୍ମଗିରି ବି ଓଡ଼ିଶା ଭିତରେ ଅଛି, ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଶାତୀତ ସଫଳତା ପାଇବ, ତେଣୁ ଯେତେ ଯୋଉଠି ବି ସେମାନେ କଲେ ଏଇ 25 ବର୍ଷର ଯୋଉ କୁଶାସନ କରିଛନ୍ତି ସେଟା ଲୋକଙ୍କର ଆକ୍ରୋଶର ଶିକାର ଏଥର ସେମାନେ ହିଁ ହେବେ। ମୁଁ ମୋ ନିଷ୍ପତ୍ତିଟା ମୋର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବହୁ ବର୍ଷ ଆଗରୁ ଦେଇଦେଇଛି, ଏ ଆଜିକାର କଥା ନୁହଁ କି ଆଜିର ଡିସିସନ୍ ନୁହଁ, ମୁଁ ବହୁ ବର୍ଷ ପୂର୍ବରୁ ମାନେ ବୋଧେ ଜିତିବାର ଗୋଟିଏ ଦିନ ପରେ ମଧ୍ୟ ମୋ ନିଷ୍ପତ୍ତିକି ମୁଁ କେନ୍ଦ୍ର ନେତୃତ୍ୱ ମୋ ରାଜ୍ୟ ନେତୃତ୍ୱଙ୍କୁ କହିଦେଇଥିଲି, ତେଣୁ ସେମାନେ ଜାଣିଛନ୍ତି ମୋ ନିଷ୍ପତ୍ତି କ'ଣ। ମୁଁ କହିଲି ଯେ ମୋ ନିଷ୍ପତ୍ତିଟି ମୁଁ ବହୁ ପୂର୍ବରୁ ମୋର କେନ୍ଦ୍ରୀୟ ନେତାମାନଙ୍କୁ ଏବଂ ମୋ ରାଜ୍ୟ ନେତାମାନଙ୍କୁ ମୋ ନିଷ୍ପତ୍ତିକୁ କହିଦେଇଥିଲି, ତେଣୁ ମୋ ମନରେ କିଛି ଦ୍ୱନ୍ଦ୍ୱ ନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନୂତନ ପିଢ଼ି ରାଜନୀତିରେ ପ୍ରବେଶ କରିବା ଜରୁରୀ ଏବଂ ମୁଁ ତ କହିବି ଯେ ଧାମନଗର ବାଇ ଇଲେକ୍ସନରେ ସୂର୍ଯ୍ୟବଂଶୀ ସୁରଜ ଯେଉଁ ଆମର ବିଧାୟକ ହୋଇକି ଆସିଛନ୍ତି, ନୂତନ ପିଢ଼ିର ସେ ଗୋଟେ ରୋଲ୍ ମଡେଲ ହୋଇଯାଇଛି ଏବଂ ତାର ଆଚରଣ, ତାର ଉଚ୍ଚାରଣ, ସେଗୁଡ଼ିକ ଆମେ ମଧ୍ୟ ଇନ୍ସପାୟାର୍ ହେଉଛୁ ଇଏରେ, ତେଣୁ ଯେତେ ଏଜୁକେଟେଡ୍ ୟଙ୍ଗ ୟୁଥ୍ ଆସିବେ ରାଜନୀତିରେ ପ୍ରବେଶ କରିବେ ତେବେ ଯାଇ ଓଡ଼ିଶା ବିକଶିତ ହୋଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।